ନମସ୍କାର ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଆଜି ଏହି ଭିଡ଼ିଓରେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଏକ ସୁନ୍ଦର ରଚନାଟିଏ ଲେଖିବା ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ରକ୍ଷାବନ୍ଧନ ଉତ୍ସବ ଉପକ୍ରମ ଓଡ଼ିଶାରେ ବାର ମାସରେ ତେର ପର୍ବ ପାଳିତ ହୁଏ ଏଥିମଧ୍ୟରୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ ଏହି ଉତ୍ସବଟି ଗହ୍ମା ପୂର୍ଣ୍ଣିମା ଅବସରରେ অতি আনন্দ উৎসাহৰে পালিত হৈ থাকে বৰ্তমান এই ৰাখী পৰ্ব সবুড়ে পালিত হেঁচি ৰক্ষা বন্ধনৰ বৈশিষ্ট্য ৰক্ষা বন্ধন উৎসৱ তথা গহা পৰ্বাপ্ৰভু ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୁଏ ଏହି ଉତ୍ସବ ଅବସରରେ ପାଟରା ବୈଶ୍ୟମାନଙ୍କର କୌଳିକ ପୂଜା ଅନୁଷ୍ଠିତ ହୁଏ ଏହା ଶ୍ରୀ ବଳଭଦ୍ରଙ୍କ ଜନ୍ମଦିବସ ହୋଇଥିବାରୁ ଗୋବନ୍ଦନା ଓ ଗୋପୂଜା ଅନୁଷ୍ଠିତ ହୋଇଥାଏ ଗାଈକୁ ମାଆର ସମ୍ମାନ ଦେଇ ଶ୍ରଦ୍ଧାରେ ଗୋମାତା କହନ୍ତି ରକ୍ଷାବନ୍ଧନର ଆକର୍ଷଣ ଏହି ଦିନ ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷାବନ୍ଧନ କରନ୍ତି ରାକ୍ଷୀ ବାନ୍ଧି ଭଉଣୀ ତା'ର ଭାଇ ଠାରୁ ସୁରକ୍ଷା କାମନା କରିଥାଏ ରାକ୍ଷୀକୁ ରକ୍ଷା କବଚ ବା ସୁରକ୍ଷା କବଚ ରୂପେ ଗ୍ରହଣ କରାଯାଏ ପ୍ରାଚୀନ କାଳରେ ଦେଶ ରକ୍ଷାର ଦାୟିତ୍ୱ କ୍ଷତ୍ରୀୟ ଓ ଖଣ୍ଡାୟତମାନଙ୍କ ଉପରେ ନ୍ୟାସ୍ତ ଥିବାରୁ ବ୍ରାହ୍ମଣମାନେ ସେମାନଙ୍କ ହାତରେ ରକ୍ଷାବନ୍ଧନ କରୁଥିଲେ ପୁରାଣ ଓ ଇତିହାସରୁ ପ୍ରମାଣ ମିଳେ ଯେ ଭଉଣୀ ଯମୁନା ଯମଙ୍କ ହାତରେ ରାକ୍ଷୀ ବାନ୍ଧି ଯମଯନ୍ତ୍ରଣାରୁ ରକ୍ଷା ପାଇଥିଲେ ରାଜପୁତରାଣୀ ମୋଗଲ ସମ୍ରାଟ ହ୍ୟୁମାଇନୁଙ୍କ ପାଖକୁ ରାକ୍ଷୀ ପଠାଇ ତାଙ୍କର ସହଯୋଗ କାମନା କରିଥିଲେ ଉପସଂହାର ଆମ ଜୀବନ ନାନାଦି ଦୁଃଖ ଓ ଯନ୍ତ୍ରଣାରେ ଭରପୁର ସେ ସବୁକୁ ସାମୟିକ ଭାବେ ଭୁଲିଯିବା ପାଇଁ ଆମେ ବିଭିନ୍ନ ଉତ୍ସବ ପାଳନ କରିଥାଉ ଏହି କ୍ରମରେ ରକ୍ଷାବନ୍ଧନ ଉତ୍ସବ ଏକ ପବିତ୍ର ଉତ୍ସବ ଏହି ଉତ୍ସବ ସ୍ନେହ ସୌହାର୍ଦ୍ଦ୍ୟ ପ୍ରେମ ଓ ପ୍ରତ୍ୟୟ ଦେଇଥାଏ ଏହା ସମାଜ ମଧ୍ୟରେ ଏକତା ଓ ସହଯୋଗର ନିବିଡ଼ ବନ୍ଧନ ସୃଷ୍ଟି କରେ କର୍ମମୁଖର ଜୀବନରେ এহা আনন্দ ও কর্মপ্রেরণা ভরি থাকে ধন্যবাদ